ଜୀବନରେ ଗୋଟିଏ କଥା ମନେ ରଖିଥିବ, କିଏ କିଛି ବି କହୁ ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି ଚିନ୍ତା କଲେ ତାହା ଦ୍ୱିଗୁଣା ହୋଇଯାଏ। ନୀରବ ରହିଲେ ତାହା ଅଧା କମିଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। ଅହଙ୍କାର ମନକୁ ଖାଇଯାଏ, ପ୍ରାୟଶ୍ଚିତ ପାପକୁ ଖାଇଯାଏ, ଲୋଭ ଧୈର୍ଯ୍ୟକୁ ଖାଇଯାଏ ଏବଂ ଚିନ୍ତା ଆୟୁକୁ ଖାଇଯାଏ। ଚିତା ଆଉ ଚିନ୍ତା ଭିତରେ କେବଳ ଏତିକି ଫରକ, ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରି ଦେଇଥାଏ ଆଉ ଚିନ୍ତା ଗୋଟିଏ ଜୀବିତକୁ ଜାଳି ପୋଡ଼ି ପାଉଁଶ କରି ଦେଇଥାଏ। ସେଥିପାଇଁ ଜୀବନରେ ଚିନ୍ତା କରିବା ଉଚିତ ନୁହେଁ, ନହେଲେ ଜୀବନ ପାଉଁଶ ହୋଇଯିବ। ଏହି ଦୁନିଆର ସବୁଠୁ ଦାମୀ ଜିନିଷ ହେଉଛି ବିଶ୍ୱାସ। ଶସ୍ତା ଲୋକମାନଙ୍କଠୁ ଏହି ଜିନିଷ ଆଶା କରନ୍ତୁ ନାହିଁ। ଦୁର୍ବଳ ଲୋକଙ୍କ ସହ ଶତ୍ରୁତା ବହୁତ ଖତରନାକ ହୋଇଯାଏ, କାରଣ ସେ ସେହି ସମୟରେ ଆକ୍ରମଣ କରେ ଯାହାର କଳ୍ପନା ବି କରାଯାଇ ନଥାଏ। ଜୀବନର କୌଣସି ସମୟରେ ମଧ୍ୟ ପଶ୍ଚାତାପ କରନ୍ତୁ ନାହିଁ, କାରଣ ଭଲ ସମୟ ଖୁସି ଦିଏ, ଖରାପ ସମୟ ଅଭିଜ୍ଞତା ଦିଏ, ଅତି ଖରାପ ସମୟ ଶିକ୍ଷା ଦିଏ ଏବଂ ସର୍ବୋତ୍ତମ ସମୟ ସ୍ମୃତି ଦିଏ। ଯାହା କିଛି ବି କଷ୍ଟ, ଯନ୍ତ୍ରଣା ଓ ଧୋକା ଜୀବନରେ ମିଳୁଛି ସେ ନିମନ୍ତେ ଜୀବନକୁ ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରତିକୂଳ ପରିସ୍ଥିତି ଆମକୁ ଶିକ୍ଷା ଦିଏ ଓ ଶକ୍ତିଶାଳୀ ବନାଏ। ମଣିଷ ସେତେବେଳେ ଅଧିକ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି ତା ପାଇଁ ସିଏ କିଛି ବି ନୁହେଁ। ସମ୍ମାନ କରନ୍ତୁ ସେହିମାନଙ୍କୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ଭିତରୁ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି ଓ ଯତ୍ନ ନିଅନ୍ତି, କାହିଁକିନା ଏଭଳି ଲୋକ ସମସ୍ତଙ୍କ ଭାଗ୍ୟରେ ନଥାଏ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକିନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ପସନ୍ଦ କରେନି ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକକୁ ମନେ ପକାନ୍ତି, ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲି ଯାଆନ୍ତି। ସମୟ ଏବଂ କର୍ମ ଯେତେବେଳେ ପକ୍ଷୀଟିଏ ବଞ୍ଚିଥାଏ ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଆଦି ଖାଇଥାଏ, କିନ୍ତୁ ଯେତେବେଳେ ପକ୍ଷୀଟିଏ ମରିଯାଏ ସେତେବେଳେ ତାକୁ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଆଦି ଖାଆନ୍ତି। ଆଜ୍ଞା, ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ, ଏହା କେବେ ବି ସ୍ଥାୟୀ ନୁହେଁ। ତେଣୁ କେବେ କାହାକୁ ହେ ମାନନ୍ତୁ ନାହିଁ। ହଁ, ଆପଣ ଆଜି ଶକ୍ତିଶାଳୀ ହୋଇଥାଇପାରନ୍ତି, କିନ୍ତୁ ମନେ ରଖନ୍ତୁ ସମୟ ମଧ୍ୟ ଆପଣଙ୍କଠାରୁ ଆହୁରି ଶକ୍ତିଶାଳୀ। ମୋ ପଛରେ ଯେଉଁମାନେ ମୋର ନିନ୍ଦା କରନ୍ତି ସେହିମାନେ ପୁଣି ମୋ ସାମ୍ନାକୁ ଆସି ପ୍ରଶଂସା କରନ୍ତି। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୁଁ ସବୁ ଜାଣେ କିନ୍ତୁ ଭଦ୍ରାମି ଦୃଷ୍ଟିରୁ ମୁଖା ଖୋଲି ପାରେ ନାହିଁ। କାହା ଭରସାରେ ବସି ରୁହନ୍ତୁ ନାହିଁ। କାହା ଗୋଡ଼ ତଳେ ପଡ଼ି ସଫଳ ହେବା ବଦଳରେ ନିଜ ଗୋଡ଼ରେ ଚାଲି ସଫଳତା ହାସଲ କରନ୍ତୁ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା, କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ।